ମାଗ ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ। କିଏବା ତୁମମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ନିଜ ପୁଅ ରୁଟି ମାଗିଲେ ତାହାକୁ ପଥର ଦେବ, କିଏବା ମାଛ ମାଗିଲେ ତାହାକୁ ସାପ ଦେବ? ଏଣୁ ତୁମମାନେ ଦୁଷ୍ଟ ହେଲେ ସୁଦ୍ଧା ଯିବେ ଆପଣ ଆପଣ ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ ମାଗିବା ଲୋକଙ୍କୁ କେତେ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ନ ଦେବେ। ତ ଯଦି ଆମେ ବୁଝିବା ତ ପରମେଶ୍ୱର ମନୁଷ୍ୟମାନଙ୍କୁ ଅନେକ ଉତ୍ତମ ବିଷୟ ଦେବା ପାଇଁ ତ ଚାହାନ୍ତି, କିନ୍ତୁ ସେହି ଉତ୍ତମ ବିଷୟ ଗୁଡ଼ିକୁ ପାଇବା ପାଇଁ କେହି ନାହାନ୍ତି। କାରଣ ଆଜି ଅନେକଙ୍କ ମନ ଈଶ୍ୱରୀୟ ବିଷୟ ପ୍ରତି ନୁହେଁ ବରଂ ଜାଗତିକ ବିଷୟ ପ୍ରତି ଆକର୍ଷିତ ଅଟେ। ଲୋକେ ଏହା ଭୁଲିଯାଆନ୍ତି ଯେ ଜାଗତିକ ବିଷୟ କ୍ଷଣସ୍ଥାୟୀ ଅଟେ, କିନ୍ତୁ ଈଶ୍ୱରୀୟ ବିଷୟ ଅନନ୍ତକାଳ ସ୍ଥାୟୀ ଅଟେ।